ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କିପରି ଭାବରେ ଏଇ ଯେଉଁ ଚତୁର୍ଥ କ୍ଲାସ୍ର ଇଂଲିଶର ଯେଉଁ 52 ଦିନର LRP ପ୍ରୋଗ୍ରାମ୍ ଚାଲିଛି, ସେ LRPର ସବୁ ଆକ୍ଟିଭିଟିର ଉତ୍ତର ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଇଥିବା ହେଲେ ସବସ୍କ୍ରାଇବ୍ ବଟନ୍କୁ ଦେବେ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେଇ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ବିକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଖାସ୍ ଭିଡ଼ିଓକୁ। ଆସନ୍ତୁ କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଠିକ୍ ଅଛି, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହୋଇକି ଅଛି। ମୋର ଆଜି ମୁଖ୍ୟ ଟପିକ୍ ହେଉଛି, ସବଜେକ୍ଟ ହେଉଛି ଇଂଲିଶ, କ୍ଲାସ୍ ହେଉଛି ଚତୁର୍ଥ ବାଇଭି ଫର। ତେଣୁ ଯାହା ହଉ, ଇଂଲିଶରେ ଆପଣମାନଙ୍କର ପ୍ରଥମ ଯେଉଁ ଆକ୍ଟିଭିଟି ରହିଛି, କିଛି ଲର୍ଣ୍ଣିଂ ଆଉଟକମ୍ସ ରହିଛି। ଲର୍ଣ୍ଣିଂ ଆଉଟକମ୍ସ ହେଉଛି 306 ଏବଂ 307। 306ର ଲର୍ଣ୍ଣିଂ ଆଉଟକମ୍ସଟା କ'ଣ କହୁଛି ନା, ରେସ୍ପନ୍ସ ଓରାଲି ୟୁଜିଂ ମଦର ଟଙ୍ଗ୍ ଟୁ ପୋଏମ୍ ଷ୍ଟୋରିଜ୍ ଆଣ୍ଡ ଆଇଡେଣ୍ଟିଫାଇଜ୍ କ୍ୟାରେକ୍ଟର୍ସ ଆଣ୍ଡ ସିକ୍ୱେନ୍ସ ଅଫ୍ ଏ ଷ୍ଟୋରି ଆଣ୍ଡ ଆକ୍ସ ଆବାଉଟ୍ ଏ ଷ୍ଟୋରି। ତା'ମାନେ ସେ କହୁଛି, ଗପରୁ ପିଲାମାନେ, ଗପଟିକୁ ମାତୃଭାଷାରେ ପିଲାମାନେ ଜାଣିବେ, ଷ୍ଟୋରିଟିକୁ ମାତୃଭାଷାରେ ସେମାନେ ୟୁଜ୍ କରିବେ, ଆଇଡେଣ୍ଟିଫାଏ କ୍ୟାରେକ୍ଟର୍ କରିପାରିବେ, ଷ୍ଟୋରିର ସିକ୍ୱେନ୍ସ କରିପାରିବେ, ମାନେ ସଜେଇ ପାରିବେ ଏବଂ ଷ୍ଟୋରି ବିଷୟରେ କିଛି କହିପାରିବେ। ତ ଠିକ୍ ଅଛି, ଏବଂ 307 ଲର୍ଣ୍ଣିଂ ଆଉଟକମ୍ସ କହୁଛି ଆପଣଙ୍କର, କ୍ୟାରିଂ ଆଉଟ୍ ସିମ୍ପୁଲ୍ ଇନ୍ଷ୍ଟ୍ରକ୍ସନ୍ ସଜେ ସଟ୍ ଡି ଡର୍, ମାନେ କିଛି ଇନ୍ଷ୍ଟ୍ରକ୍ସନ୍ ତାଙ୍କୁ ସଟ୍ ଡି ଡର୍, ମାନେ କବାଟଟା ବନ୍ଦ କର, ଅପନ୍ ଦି ୱିଣ୍ଡୋ, ୱିଣ୍ଡୋ ଖୋଲ, ମାନେ ସେ ଇନ୍ଷ୍ଟ୍ରକ୍ସନ୍ ସେମାନେ ବୁଝିପାରିବେ। ତ ଆକ୍ଟିଭିଟି 1ରେ ଆପଣମାନଙ୍କୁ ଗୋଟେ ଟେକ୍ସଟ ଦେଇଦେଇଛି, ଟେକ୍ସଟ, ତ ସେଇଟାକୁ ଆପଣ ପଢ଼ିବେ, ପଢ଼ିକି ତା'ର କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି, ହୁ ଆର୍ ଦେ ଆର୍ ଇନ୍ ଦି ଷ୍ଟୋରି। ଦେଖନ୍ତୁ ଏଇଠି ଆକ୍ଟିଭିଟି 1ରେ ତା'ର ଉତ୍ତର ଦିଆହେଉଛି, କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ସ ୱାଇଫ୍ ଆଣ୍ଡ ମକି। ହୁ ଲିଭ୍ସ ଇନ୍ ବୋଥ୍ ଲ୍ୟାଣ୍ଡ ଆଣ୍ଡ ୱାଟର୍, କ୍ରୋକୋଡାଇଲ୍, କିଏ ଉଭୟ କିଏ ନା ଭୂମି ଆଉ ପାଣିରେ ରହୁଥିଲା ନା କୁମ୍ଭୀର। ତା'ପରେ 3 ନମ୍ବର ଆସିଲା, ହୁ ଲିଭ୍ଡ ହେପିଲି, କିଏ ରହୁଥିଲା ଖୁସିରେ ନା ମାଙ୍କଡ଼, ମଙ୍କି। 4 ନମ୍ବର ଆସିଲା, ହ୍ୱାଟ୍ ଡିଡ୍ ଦି ମଙ୍କି ଗିଭ୍ ଦି କ୍ରୋକୋଡାଇଲ୍ ଟୁ ଇଟ୍, ମଙ୍କି କ'ଣ ଖାଇବାକୁ ଦେଲା ନା ସୁଇଟ୍ ଫ୍ରୁଟ୍, ମିଠା ଫଳ। 5 ନମ୍ବରରେ ଆସିଲା, ହ୍ୱାଇ ଡିଡ୍ ଦି କ୍ରୋକୋଡାଇଲ୍ ଇନ୍ଭାଇଟ୍ ଦି ମଙ୍କି ଟୁ ହିଜ୍ ହାଉସ୍, କାହିଁକି କ୍ରୋକୋଡାଇଲ୍ କୁମ୍ଭୀର ମାଙ୍କଡ଼ ଘରକୁ ଡାକିଥିଲା ନା, ହିଜ୍ ୱାଇଫ୍ ୱାଣ୍ଟେଡ୍ ଟୁ ଇଟ୍ ମଙ୍କି ସାର୍ଟ, ସେ ଚାହିଁଥିଲା ମାଙ୍କଡ଼ର କ'ଣ ଖାଇବ ନା ହାର୍ଟକୁ ଖାଇବ ବୋଲି ସେ ଚାହିଁଥିଲା, କାହାର ନା କୁମ୍ଭୀରର ସ୍ତ୍ରୀ। ତ ଠିକ୍ ଅଛି, ତା'ପରେ ନେକ୍ସଟ 6 ନମ୍ବର ଥିଲା, ଡିଡ୍ ଦି ମଙ୍କି ଗୋ ଟୁ ଦି କ୍ରୋକୋଡାଇଲ୍ସ ହାଉସ୍, ୱାଇ, ମଙ୍କି ଯାଇଥିଲା କି ତାଙ୍କ ଘରକୁ, କ୍ରୋକୋଡାଇଲ୍ ମାନେ କୁମ୍ଭୀର ଘରକୁ ଯାଇଥିଲା ଏବଂ ଯଦି ଯାଇଥିଲା କାହିଁକି, ସେ କହୁଛି ନୋ, ବିକଜ୍ ହି ଅଣ୍ଡରଷ୍ଟାଣ୍ଡ ଦି କ୍ରୋକୋଡାଇଲ୍ ଇଣ୍ଟେନ୍ସନ୍, କହିଲା ସେ ଜାଣିନଥିଲା, ସେ ଜାଣିଯାଇଥିଲା କୁମ୍ଭୀରର ଇଚ୍ଛା ବା ଇଣ୍ଟେନ୍ସନ୍ ଜାଣିଯାଇଥିଲା। ହୁଇଜ୍ କ୍ଲେଭର୍ ହୁଇଜ୍ ଫଲିସ୍, କିଏ ଚତୁର ନା ମଙ୍କି ଇଜ୍ କ୍ଲେଭର୍ କ୍ରୋକୋଡାଇଲ୍ ଇଜ୍ ଫଲିସ୍, ବକା ହେଉଛି କୁମ୍ଭୀର। ତା'ପରେ 8 ନମ୍ବର ହେଲା, ହ୍ୱାଟ୍ ଡିଡ୍ ୟୁ ଲର୍ଣ୍ଣ ଫ୍ରମ୍ ଦି ଷ୍ଟୋରି, ଆପଣମାନେ ଏଇନା ଏଇ ଷ୍ଟୋରିରେ ତୁମେ କ'ଣ ଶିଖୁଛ ନା, ୱି ସୁଡ୍ ହେଲ୍ପ ଅଦର୍, ୱି ସୁଡ୍ ନଟ୍ ଡୁ ଏନି ହାର୍ମ ଟୁ ଅଦର୍, ଆମେମାନେ ଏଇ ଷ୍ଟୋରିରୁ ଶିଖୁଛୁ ଯେ ଆମେମାନେ ଅନ୍ୟକୁ ସାହାଯ୍ୟ କରିବା କିନ୍ତୁ ଅନ୍ୟକୁ କିଛି କ୍ଷତି ପହଞ୍ଚାଇବା ନାହିଁ। ତା'ପରେ ଆସନ୍ତୁ ଆକ୍ଟିଭିଟି 2 ଦେଇଛି, ଦେଖନ୍ତୁ, ଆଇ ଏମ୍ ଗୋଇଂ ଟୁ ଟେଲ୍ ୟୁ ସମ୍ ସିଚୁଏସନ୍ ଅଫ୍ ଦି ଷ୍ଟୋରି, ୟୁ ଲିସନ୍ ଟୁ ମି, ସି ଦି ପିକ୍ଚର୍ସ ଆଣ୍ଡ ଆରେଞ୍ଜ ଦେମ୍ ଇନ୍ ଅର୍ଡ଼ର୍, ରାଇଟ୍ ନମ୍ବର୍ସ 1 to 6 ଇନ୍ ଦି ବକ୍ସ ଗିଭେନ୍ ଫର୍ ଇଚ୍ ସିଚୁଏସନ୍। ସେ କହୁଛି ପ୍ରଥମେ କେଉଁ ସିଚୁଏସନ୍ଟା ଆସିବ, ଗପଟାକୁ ସେ ପିକ୍ଚର୍ରେ ଦେଇଦେଇଛି ଏବଂ କିଛି ଏ ବି ସି ଡି ଇ ଏଫ୍ କରିଦେଇଛି, ଆପଣମାନେ 1ଟାକୁ କେଇଟି, 2ଟାକୁ କେଇଟି, 3ଟାକୁ କେଇଟି ଲେଖିବେ। ତ ପ୍ରଥମେ 5 ସିଚୁଏସନ୍ଟାକୁ ଆସିବେ, ଏ ମଙ୍କି ଲିଭ୍ଡ ଇନ୍ ଏ ବ୍ଲାକ୍ବେରୀ ଟ୍ରି, ଗୋଟେ ମାନେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ବାସ କରୁଥିଲା, ଏଇଟା ପ୍ରଥମେ ଆସିବ। ତା'ପରେ 3 ନମ୍ବରଟା ଆସିବ, 3 ନମ୍ବରଟା କ'ଣ ନା କ୍ରୋକୋଡାଇଲ୍ ୱାଜ୍ ହଙ୍ଗ୍ରି, କୁମ୍ଭୀର ଭକିଲା ଥିଲା। ତା'ପରେ ଆସିବ 2 ନମ୍ବରଟା, କ୍ରୋକୋଡାଇଲ୍ ଏଟ୍ ଦି ବ୍ଲାକ୍ ବେରିଜ୍, କୁମ୍ଭୀର ଚାହିଁଲା ସେ ଜାମୁକୋଳି ଖାଇବ। ତା'ପରେ ଆସିବ 4 ନମ୍ବରଟା, 4 ନମ୍ବର କ'ଣ ଅଛି ନା ଦି କ୍ରୋକୋଡାଇଲ୍ ୱାଇ ବିକମ୍ ହେପି, ତା'ପରେ କୁମ୍ଭୀରର ସ୍ତ୍ରୀ ଖୁସି ହେଲା, ବିକମ୍ ହେପି। ତା'ପରେ ଆସିଲା 1 ନମ୍ବରଟା, ମଙ୍କି ଅନ୍ ଦି ବ୍ୟାକ୍ ଅଫ୍ ଦି କ୍ରୋକୋଡାଇଲ୍ ଇନ୍ ଦି ରିଭର୍, ତା'ପରେ ମାଙ୍କଡ଼ କୁମ୍ଭୀର ପିଠିରେ ବସିକି ଗଲା। ତା'ପରେ ଆସିଲା 7 ନମ୍ବରଟା ନା 6 ନମ୍ବରଟା କ'ଣ ଅଛି, ଦି ମଙ୍କି କ୍ଲାଇମ୍ବ ଅପ୍ ଦି ଟ୍ରି ସଡନ୍, ତା'ପରେ ମାଙ୍କଡ଼ ସାଙ୍ଗେ ସାଙ୍ଗେ ଗଛ ଡାଳକୁ ଉଠିଗଲା। ତ ଏଇଭଳି ଭାବରେ ଆକ୍ଟିଭିଟି ସଜାଇଛି, ଆପଣ ଦେଖିବେ। ଆକ୍ଟିଭିଟି 3 ଅଛି, ଆଇ ୱିଲ୍ ରିଡ୍ ଆଉଟ୍ ସମ୍ ୱାର୍ଡ଼ସ୍ ଅଫ୍ ଦି ଷ୍ଟୋରି, ୟୁ ଲିସନ୍ ଟୁ ମି ଆଣ୍ଡ ଡୁ ଆକ୍ସନ୍ସ ଫର୍ ଦିଜ୍ ୱାର୍ଡ଼ସ୍। ସେ କହୁଛି ମାନେ ମୁଁ କିଛି ଶବ୍ଦ କହିବି, ପିଲାମାନେ ସେ ଅନୁଯାୟୀ ଜମ୍ପ, ସ୍ୱିମ୍, ୱାକ୍, ଫ୍ଲାଏ, କ୍ଲାଇମ୍, ଇଟ୍, ରାଇଟ୍, ରୋଡ଼, ମାନେ ଏମିତି ଆମେ ଏମିତି କହିବେ, ପିଲାମାନେ ସେ ଅନୁଯାୟୀ ସେମାନେ କରିବେ। ତା'ପରେ ଦେଇଛି ଯେ ପିଲାମାନଙ୍କୁ କିଛି କୁହାଯିବ କେମିତି ନା, ହେଉଛି ଆକ୍ଟିଭିଟି 4ଟା ହେଉଛି ଯେ ରୋଡ଼ ଲାଇକ୍ ଏ ଟାୟନ୍, ମାନେ ଗୋଟେ ସିଂହ ଭଳିଆ ଗର୍ଜନ କର, କାଓ ଲାଇକ୍ ଏ କ୍ରୋ, ମାନେ କା କା କର କୁଆ ଭଳିଆ, କ୍ରକ୍ ଲାଇକ୍ ଏ ଫ୍ରକ୍, ଗୋଟେ ବେଙ୍ଗ ଭଳିଆ ଶବ୍ଦ କର, କ୍ରକ୍ କ୍ରକ୍ କର। ତେଣୁ ଏଇଭଳିଆ ପିଲାମାନଙ୍କୁ କରିବା ପାଇଁ କୁହାଯିବ, ଏଇଟା ଆକ୍ଟିଭିଟି 4। ତା'ପରେ ଆସିଛି ଆପଣମାନଙ୍କର ଆସିଲା କ'ଣ ନା ଲର୍ଣ୍ଣିଂ ଆଉଟକମ୍ସ 301। 301 ଦେଖନ୍ତୁ କ'ଣ ଅଛି, ଲର୍ଣ୍ଣିଂ ଆଉଟକମ୍ ଦେଖାଉଛି, ଆସୋସିଏଟେଡ଼୍ ୱାର୍ଡ଼ସ୍ ୱିଥ୍ ଦି ପିକ୍ଚର୍, ଏଠି କହୁଛି
पिक्चर सहित वर्ड संपर्क अछि एसोसिएटेड वर्ड्स विद पिक्चर्स हला रिकॉग्नाइजेशन लेटर्स वर्ड्स थ्रू पिक्चर्स पिक्चर द्वारा से लेटर जानिबे पिक्चर द्वारा से सब किछ जानिबे त माटी दिया छि पिक्चर 1 के सहित समान हो बॉलटा बॉल सहित गोलाफुलटा गोलाफुल सहित बैटटा बैट सहित अंडाटा अंडा सहित कैरेक्टर के जोड़ी ठीक अछि तापर आसी गला देखु एक्टिविटी 2 दे देला अपन मन कोन दे देला ना प्रथम पिक्चर दे छि सेकंड रे लिखि दे छि रेड ट्री बुक एप्पल समान एगुडा जानिबे से अनजे चित्र सहित गाडा टाणी के जोड़ीबे अति सिंपल कथा तापर दे देला शब्द वर्ड दे देला मतलब कोन वर्ड दे देला एपर चित्र दे देला कप दे देला एपर कप रे चित्र दे देला ताकू गाडा रानी जुडी बेटा ला एक्टिविटी 3 तापर एक्टिविटी 4 पूरा दे देला टेबल टेबल चेयर चेयर माने सेम सेम लेटर को से माने जोडीबे एपर भी चेयर लगे तो से टेबल को जोडीबे हला एटा हला तापर लर्निंग आउटकम्स हला 304 अछि रिसर्च एंड साइंस राइम्स विथ एक्शंस जे एठी कोन जानिबे पिला माने ना राइम्स विषय जानवे टेडी बियर टन माने राइम टा पढिबे एक्टिविटी 1 हला पढिबे तब टीचर वे आक्स लर्नर्स टू डू एज पर इंस्ट्रक्शन से माने सही को स्टैंड अप टर्न अराउंड टच द ग्राउंड टाई योर सोज गो अपस्टेयर्स से योर पेयर्स से गुड नाइट एगुडा सब शिक्षक कहबे पिला माने सेड को सुनिबे एवं से एक्शन करिवो तब एक्टिविटी 3 आसला टीचर वे आक्स लर्नर्स टू डू पर इंस्ट्रक्शन इंस्ट्रक्शन दे छि जा से अनजे करिवे स्टैंड इन टू ग्रुप्स पिला मन दुटी दळे भाग करिवे साइन दी सॉन्ग विथ एक्शन पिला मन गीत गाय पर कहबे वन ग्रुप विल सिंग दी फर्स्ट लाइन एंड अदर ग्रुप विल सिंग दी नेक्स्ट लाइन प्रथमे गीतर गुटे लाइन गुटे दळ खाइबो तापर आ गुटे दळ आ गुटे लाइन गाइबो यु विल कंप्लीट ए सॉन्ग लाइक दिस तापर ता कंप्लीट करिवे वन ग्रुप विल सिंग टू लाइन्स तापर गुटे दळ दी लाइन गाइबो अदर ग्रुप ता तापर एक्शन करिवो इन दिस वे कंप्लीट दी सॉन्ग एबले कंप्लीट सो करिवो तो चार भी इंस्ट्रक्शन होइछ स्टैंड इन ए सर्कल एंड सिंग दी सॉन्ग फर्स्ट दी सॉन्ग माने गीतर के बारंबार आवृत्ति कराबो बारंबार होछ ताको शिक्षक गाइबे एबले चालिबो तापर आसंत देखिबा लर्निंग आउटकम्स 309 देजे पिकिंग ऑड वन्स आउट हि डिफरेंस दि थिंग्स फ्रम अदर थिंग्स अच्छा से कौन बाछब ना अलग टी बाछब तो प्रथम चित्र अच्छे कलम पानी बोतल बही आ गोटे कौन अच्छे इरेजर आउट स्कोल के अलग ना मोर बोतल अलग बोतल पाठ सहित तापर अच्छे आलु कदमी लेंबू ये हूँ आपंकर हूँ अंगूर सेव के अलग हम आलुटा ओबियसली अलग हम तुम आलुटा अलग बोली बाछब तपर अच्छे काउ ଏଠି ଅଛି ଇଏ ପ୍ୟାରଟ୍ ମାନେ ଇଏ ଟିଆ ତାପରେ ବାଦୁଡ଼ି ତାପରେ ଅଛି ଏଠି ଗୋଟେ କ'ଣ ଏଇଟା କୁକୁର ନା କ'ଣ କୁକୁରଟା ଅଛି ତାପରେ ଅଛି ଏଇଟା ହେଉଛି କୁକୁଡ଼ାଟା ତେଣୁ ଅଟୋମେଟିକଲି କୁକୁରଟା ଫୋର୍ଥ ଚିତ୍ରଟା ଅଲଗା ହେବ ତ ଚିତ୍ର ଗୁଡ଼ା ସେ ଅଲଗା କରିବା ଜାଣିବେ ଏରକ ତାପରେ ଆକ୍ଟିଭିଟି 2ରେ ସେ କହୁଛି ଲୁକ୍ ଆଟ୍ ଦି ଲେଟର୍ସ ଆଣ୍ଡ ଫାଇଣ୍ଡ ଆଉଟ୍ ଦି ଓଡ୍ ୱାନ୍ସ ଆଉଟ୍ ଇନ୍ ଇଜ୍ ସେଟ୍ ଅଲଗା ଗୁଡ଼ା ଖୋଲ ଦେଖନ୍ତୁ ବଡ଼ ଲେଟର୍ ଭିତରେ ଛୋଟ ଅଛି ତେଣୁ ସେ ଛୋଟଟାକୁ ଖୋଲିବ ଏଠି କ'ଣ ଦେଇଛି ना बड़ भितर जे छोटा अच्छे सब छोट लेटर के बड़ लेटर भितर छोट अच्छे छोट लेटर गोटे बड़ अच्छे खोजिकी बाहर करेंगे ये उत्तर ठीक अच्छे तापर आसतु आम जीवा जे लर्निंग आउटकम्स 302 तो शिक्षक शिक्षय बंधु एमती कहले तो सर बहुत समय लगे तो आपको पीडीएफ पूरा दे दूसरी आपने निजे निजे पढ़ु भिडर डेस्क्रिप्शन बॉक्स को जातु पीडीएफ से अच्छी पीडीएफ को पीडीएफ क्लिक लिंक को क्लिक करेंगे क्लिक कलापर से आपे आप गूगल ड्राइव में बाहरी जब आप डाउनलोड करते निजे बही देखिए करूँ आशा करीडियो बहुमत आपके सपोर्टिंग दरकार तो आजपाई ये रोचे।